ଜାମୁନାଳିରୁ ଜାପାନ ଯାତ୍ରା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୁଇ ଜଣ ଆଦିବାସୀ ଛାତ୍ରୀ ନିଜର ବିଜ୍ଞାନ ପ୍ରକଳ୍ପକୁ ନେଇ ଜଣେ ଜାପାନ ଆଉ ଜଣେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହେବାକୁ ମନୋନୀତ ହୋଇଛନ୍ତି। ଦୁଇ ଛାତ୍ରୀଙ୍କର ପାଇଁ ଆଜି ଢେଙ୍କାନାଳ ଗର୍ବିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଖଲ୍ଲିବୋରେଇ ଉତ୍କଳ ଭାରତୀ ବିଦ୍ୟାପୀଠର ଦୁଇ ଛାତ୍ରୀ ରଜନୀ ଓ ଶ୍ରୀୟଙ୍କା। ଜଣେ ଅନୁଗୁଳ ଜିଲ୍ଲା ନାଲକୋ ଯମୁନାଳିର ହୋଇଥିବା ବେଳେ ଅନ୍ୟ ଜଣେ ପାଖ ଖଲ୍ଲିବୋରେଇ ଗାଁର ଛାତ୍ରୀ। ରଜନୀ ହେମ୍ବ୍ରମ ବିରି ରଗଡ଼ା ଯନ୍ତ୍ର ପାଇଁ ଜାପାନ ଯିବାକୁ ମନୋନୀତ ହୋଇଛନ୍ତି ଏବଂ ଶ୍ରୀୟଙ୍କା ମହୁଲ ଫୁଲ ଓ ତାଳ ବରଡ଼ାରେ ନିର୍ମାଣ କରିଥିବା ଜୈବ ଆଜବେଷ୍ଟ ପ୍ରକଳ୍ପ ପାଇଁ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ମୋର ପ୍ରକଳ୍ପଟି ହେଲା ବିରି ରଗଡ଼ା ଯନ୍ତ୍ର। ଏଇ ଯନ୍ତ୍ର ପାଇଁ ମୁଁ ଜାତୀୟ ସ୍ତରରୁ ଜାପାନକୁ ଯିବା ପାଇଁ ସିଲେକ୍ଟ ହେଇଛି, ମନୋନୀତ ହେଇଛି। ଆମ ପଲ୍ଲୀ ଗ୍ରାମରୁ ମୁଁ ଜାପାନକୁ ଯିବି ବୋଲି ବହୁତ ଗର୍ବିତ ହେଉଛି। ବର୍ତ୍ତମାନ ଯୁଗରେ ଯେଉଁ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଲୋକମାନେ ଟାୟାର୍ଡ ହେଇକି ହେଇଯାଉଛନ୍ତି ଏବଂ ସେଥିରୁ ରକ୍ଷା ପାଇବା ପାଇଁ ମୁଁ ଏକ ତାଳପତ୍ରରେ ଜୈବ ଆଜବେଷ୍ଟ ପ୍ରସ୍ତୁତ କରିଛି। ଏଇ ପ୍ରୋଜେକ୍ଟଟି କରିବା ପାଇଁ ମୁଁ ତାଳପତ୍ର ଏବଂ ମହୁଲ କ୍ଷୀରକୁ ସଂଯୁକ୍ତ କରିଛି। ମୁଁ ବହୁତ ଖୁସି ଅଛି ଯେ ମୁଁ ଗ୍ରାମରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିଛି। ଜୀବନରେ କେବେ ବି ବାହାରକୁ ଯାଇନଥିବା ବେଳେ ରଜନୀ ସାଧାରଣ ବିରି ରଗଡ଼ା ଯନ୍ତ୍ର ପ୍ରସ୍ତୁତ କରି ହୋଇପାରିଛନ୍ତି ଶ୍ରେଷ୍ଠ ବିବେଚିତ। ସେହିପରି ମହୁଲ ଫୁଲ ଓ ତାଳ ବରଡ଼ାରେ ନିର୍ମାଣ କରିଥିବା ଜୈବ ଆଜବେଷ୍ଟ ଏବେ ଦେଶ ନୁହେଁ ବିଦେଶରେ ହୋଇପାରିବ ବିଶ୍ୱ ତାପ ନିୟନ୍ତ୍ରଣ ପାଇଁ ସହାୟକ। ଏହି ଦୁଇ ଆଦିବାସୀ ଛାତ୍ରୀ ଆଜି ବିଦ୍ୟାଳୟର ଶିକ୍ଷକଙ୍କ ସମେତ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଏ ବର୍ଷ ମୋର ଦୁଇଟି ଛାତ୍ରୀ ରଜନୀ ହେମ୍ବ୍ରମ ଓ ଶ୍ରୀୟଙ୍କା ସାମଲ ଜାତୀୟ ସ୍ତରରେ ଭାଗ ନେଇଥିଲେ। ଏଥିମଧ୍ୟରୁ ରଜନୀ ହେମ୍ବ୍ରମ ତାଙ୍କର ପ୍ରକଳ୍ପ ବିରି ରଗଡ଼ା ଯନ୍ତ୍ର ପାଇଁ ଜାପାନ ଯିବା ପାଇଁ ମନୋନୀତ ହୋଇଥିଲା ବେଳେ ଶ୍ରୀୟଙ୍କା ସାମଲ ତାଙ୍କର ପ୍ରକଳ୍ପ ଜୈବ ଆଜବେଷ୍ଟ ସେ ରାଷ୍ଟ୍ରପତି ଭବନକୁ ମନୋନୀତ ହୋଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ, ଅତି ଆନନ୍ଦିତ ଏବଂ ଅତି ଖୁସି ଯେ ଆମର ଦୁଇ ଜଣ ଛାତ୍ରୀ ବର୍ତ୍ତମାନ ଭାରତ ସରକାରଙ୍କର ଆମର ଭାରତ ସ୍ତରରେ ଜଣେ ବର୍ତ୍ତମାନ ଜାପାନ ଯିବା ପାଇଁ ମନୋନୀତ ହେଇଛନ୍ତି ଏବଂ ଜଣେ ରାଷ୍ଟ୍ରପତିଙ୍କ ପାଖରେ ଆଉ ତାର ପ୍ରୋଜେକ୍ଟ ଇଏ କରିବା ପାଇଁ ଦର୍ଶନ ଇଏ କରିବା ପାଇଁ ପ୍ରଦର୍ଶିତ କରିବା ପାଇଁ ସେ ବର୍ତ୍ତମାନ ସିଲେକ୍ସନ ହୋଇଛନ୍ତି। ତେଣୁ ମୁଁ ସେଥିପାଇଁ ବହୁତ ଆନନ୍ଦିତ। ଆମର ଝିଅ ଦୁଇଟି ଆମର କେବଳ ପୁରସ୍କୃତ ହେଇ ରାଷ୍ଟ୍ରପତିଙ୍କର ତାଙ୍କର ପୁରସ୍କୃତ ହେବା ପାଇଁ ଯେଉଁ ଯୋଜନା ହେଇଛି କିମ୍ବା ବାହାର ଦେଶକୁ ଯିବା ପାଇଁ ଆମେ ବହୁତ ଗର୍ବିତ ଏବଂ ଖୁସି। ପଙ୍କରୁ ପଦ୍ମ ଫୁଟିବା ପରି ଏହି ଦୁଇ ଜଣ ଆଦିବାସୀ ଛାତ୍ରୀଙ୍କ ପାଇଁ ଗାଁ ତଥା ସ୍କୁଲ କମିଟି ସଦସ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଏହି ଦୁଇ ଜଣ ଆଦିବାସୀ ଝିଅଙ୍କ ପ୍ରୟାସ ଦୁନିଆକୁ ଦେଖାଇଛି ନୂଆ ଦିଶା। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, ଜି ମିଡିଆ।